କର୍ମ ହିଁ ଭଗବାନ, ପରିଶ୍ରମ ହିଁ ପ୍ରାର୍ଥନା। ସତ୍କର୍ମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ। ତେଣୁକରି ସତ୍କର୍ମ କରିଚାଲନ୍ତୁ। ଭଗବାନ ଉପରେ ବିଶ୍ୱାସ ଓ ଭରସା ରଖିଥାନ୍ତୁ। ଭଗବାନ କେବେ ବି ହାତ ଛଡ଼ା କରିବେନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ। ପୁଣି ଥରେ ଆପଣମାନଙ୍କୁ ମୋର ସୁଖ ଦୁଃଖର ଛୋଟ ଦୁନିଆକୁ welcome କରୁଛି। ହାଉସ୍ ୱାଇଫ୍ ମାନଙ୍କର ଦିନ ଷ୍ଟାର୍ଟ ହେଲା ମାନେ ତ କାମ ଷ୍ଟାର୍ଟ। ଯଦି କିଛି କାମ ନ କରିବ, ଘର ଏପଟ ସେପଟ ଅସ୍ତବ୍ୟସ୍ତ ହୋଇଯାଏ। ତ ମୁଁ ଏଇଠି ବେଡ଼ସିଟ୍ ସାଇଜ୍ କରୁଛି। 2 ଡେ ୟା 3 ଡେ ଭିତରେ ମୁଁ ବେଡ଼ସିଟ୍ ପାକା ଚେଞ୍ଜ କରେ। ତ ଏଇଠି ବେଡ଼ସିଟ୍ ଚେଞ୍ଜ କରିଦେଲି। ଦେଖନ୍ତୁ, ମୋ ବେଡ଼୍ ଠିକ୍ ଠାକ୍ ହେଇଗଲା। ମୁଁ ଏଇଠି ନୂଆ ଡ୍ରେସ୍ ଗୋଟେ ଅର୍ଡ଼ର କରିଥିଲି, ତ ଆସିଯାଇଛି। ଦେଖନ୍ତୁ ଡ୍ରେସ୍ଟା। ଯଦି ଏ ଡ୍ରେସ୍ଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୁଁ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ପରଚେସ୍ କରିପାରିବେ। ବେଟା ସ୍କୁଲ, ହବି ଅଫିସ୍ ଗଲା ପରେ ହିଁ ମୁଁ ପୂଜା ଘରକୁ ଆସେ, କାହିଁକିନା ମୋତେ 10ରୁ 15 ମିନିଟ୍ ଶାନ୍ତିରେ ଠାକୁର ଘରେ ବସି ପୂଜା କରିବାକୁ ଭଲ ଲାଗେ। ଯେତେ ବି ଦୁଃଖ କଷ୍ଟ ଥାଉ, ଯେତେ ବି ପରିଶ୍ରମ କରିଥାଉ ନା, ଯଦି ଠାକୁର ଘରେ 10 ମିନିଟ୍ ଭଗବାନଙ୍କୁ ଚାହିଁକି ବସିଗଲ ନା, ତ ସବୁ ରିଲିଫ୍ ମିଳିଯାଏ। ଯେମିତି ଭଗବାନ ମୋ ଡାକ ଶୁଣୁଛନ୍ତି, ମୋ ସହିତ କଥା ହେଉଛନ୍ତି। ତ ସମସ୍ତେ ଗଲା ପରେ ହିଁ ଶାନ୍ତିରେ ମୋତେ ପୂଜା କରିବାକୁ ଭଲ ଲାଗେ। ତ ମୋର ଏଠି ପୂଜା ସରିଲା। ମୁଁ ଆସିଗଲି କିଚେନ୍କୁ। ରାତିରୁ ସାବଜା ସିଡ୍ ଟିକେ ଭିଜେଇକି ରଖିଥିଲି, ତାକୁ ପିଇଦେଲି। ତାପରେ ଷ୍ଟାର୍ଟ କରିଦେଲି ରୋଷେଇ। ତ ଆଜି ତ ସଟରଡେ, ତ ସବୁ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ ରୋଷେଇ ହେବ। ତ ରୋଷେଇ ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ କରୁ କରୁ ଗୋଟେ କଥା ମନେ ପଡ଼ିଲା। ମୋତେ ଭାଇ ଜଣେ କମେଣ୍ଟ କରିଛନ୍ତି, "ତମର ଭିଡ଼ିଓ ଅଧିକ ହେଇଯାଉଛି, କାମ କମ୍ ହେଇଯାଉଛି।" ତ ମୁଁ ଭାଇକୁ କହିବି, ଯେଉଁ ଏତିକି ବାସନ ସବୁ ମଜା ହେଲା, ଚୁଟକି ମାରିକି ମଜା ହେଇଗଲା ନା, ଏଇ ସବୁ ବାସନ ସବୁ ଠିକ୍ ଜାଗାରେ ଚୁଟକି ମାରିଲେ ଯାଇ ରହିଯିବ? ଆଉ ଏତିକି ସବୁ ପରିବା ଫ୍ରିଜ୍ରେ ଅଟୋମେଟିକାଲି ଅର୍ଗାନାଇଜ୍ ହେଇଯିବ ନା, ଯେଉଁ ଏତିକି ରୋଷେଇ କଲି, ଅଟୋମେଟିକାଲି ଚୁଟକି ମାରିକି ରୋଷେଇ ହେଇଗଲା? ତ ଭାଇ, କିଛି ନ ଜାଣିକି, କିଛି ନ ବୁଝିକି ସମସ୍ତଙ୍କୁ କମେଣ୍ଟ କରିଦେବା ଠିକ୍ ନୁହେଁ। ଗୋଟେ ହାଉସ୍ ୱାଇଫ୍ ଯଦି କିଛି ନ କରିବ, ଘରର ଅବସ୍ଥା କ'ଣ ଯେ ହେବ? ତମେ ଘରେ ଯେଉଁ ରହୁଛ ଜାଣ। ଯଦି ମା ଭଉଣୀ କାମ କରୁଛନ୍ତି, ଦେଖିବାକୁ ଚେଷ୍ଟା କର। ଯଦି ସେମାନେ କିଛି ନ କରିବେ, ଘରର ଅବସ୍ଥା କ'ଣ ହେବ? ସମସ୍ତେ କହିଛନ୍ତି, ଘରେ ରହିକି କରୁଛୁ କ'ଣ? ଯଦି ସେ ୱାଇଫ୍, ହାଉସ୍ ୱାଇଫ୍ ଘରେ ରହିକି କିଛି ନ କରେ, ତାହେଲେ ଘରର ପରିସ୍ଥିତି ଯେ କ'ଣ ହେବ, ଯିଏ ଯିଏ ଜାଣିଛନ୍ତି ସିଏ ଜାଣିଥିବେ। ତ ମୋ ହଜବେଣ୍ଡ ବି ଜଣେ ପୁରୁଷ, କିନ୍ତୁ କେବେ ଏ ୱାର୍ଡ଼ କୁହନ୍ତିନି ଯେ ତୁ ଘରେ ରହିକି କରୁଛୁ କ'ଣ। ସବୁବେଳେ କୁହନ୍ତି, ଏତେ କାମ କ'ଣ ପାଇଁ କରୁଛୁ, ହାଲିଆ ହେଇଯାଉଛୁ, ନିଜର ଯତ୍ନ ନେଉଛୁ, ଯତ୍ନ ନେଉନୁ, ଏମିତି କୁହନ୍ତି ସିନା, କେବେ ଏମିତି ୱାର୍ଡ଼ ମୋତେ ୟୁଜ୍ କରିନାହାନ୍ତି। ତ ମୁଁ ଲଞ୍ଚ ସାରିକି ଆସିଗଲି କିଚେନ୍କୁ। ଟିକେ କିଚେନ୍ ସେଲ୍ଫ ସଫା କରିବାର ଥିଲା, ଡିପ୍ ଡିପ୍ କ୍ଲିନ୍ କରିବାର ଥିଲା ଟିକେ, ବହୁତ ଦିନ ହେଲା କରିନଥିଲି। ଏମିତିକି ତ ମୁଁ କଣ୍ଟେନର୍ ସବୁ ମୋର ଯଦି ଜିନିଷ ସରିଲା ମାନେ ମୁଁ ମାଜିବାକୁ ବାହାର କରିଦିଏ। ଫିର୍ ବି ଟିକେ ଟିକେ ଡଷ୍ଟ ହେଇଯାଏ। ତ ମୁଁ ଏଠି ଡଷ୍ଟ ସଫା କରୁଛି। ଦେଖନ୍ତୁ, ଲାଷ୍ଟ ଫାଇନାଲ୍ ଲୁକ୍ ମୋର ସଫା ହେଇଗଲା। ତ ଏ ଯାଏଁ ମୋ ଭିଡ଼ିଓ ଯଦି ଦେଖିଥିବାରୁ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।